ଗତ ନଭେମ୍ବର ମାସରେ ତିନି ଦଫା ଦାବି ନେଇ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳସ୍ୱରୂପ ସରକାର ଏକ ହାଇପାୱାର କମିଟି ଗଠନ କରି ମିଳିତ ପ୍ରାଥମିକ ଶିକ୍ଷକ ସଂଘ ସହ ଆଲୋଚନା କରିଥିଲେ। ଏହି ହାଇପାୱାର କମିଟି ଶିକ୍ଷକମାନଙ୍କ ଦାବି ସମ୍ପର୍କରେ ଡିସେମ୍ବର ମାସ 16ରୁ 20 ତାରିଖ ମଧ୍ୟରେ ସଂଘ ସହ ଆଲୋଚନା କରିବ ବୋଲି ଲିଖିତ ପ୍ରତିଶ୍ରୁତି ଦେବା ପରେ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଥିଲା। ଏହି କ୍ରମରେ ଡିସେମ୍ବର ମାସ 29 ତାରିଖ ଦିନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ହାଇପାୱାର କମିଟି ସଂଘର ନେତୃତ୍ୱମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ଆଗାମୀ 15 ଦିନ ମଧ୍ୟରେ ପୁନର୍ବାର ଆଲୋଚନା କରିବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଲୋଚନା ସକାରାତ୍ମକ ହୋଇଛି ବୋଲି କହିଛନ୍ତି ଶିକ୍ଷକ ନେତା ବ୍ରହ୍ମାନନ୍ଦ ମହାରଣା। ନମସ୍କାର, ମୁଁ ବ୍ରହ୍ମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀ ସଦସ୍ୟ। ମୁଁ ନୂତନ ବର୍ଷ 2023ର ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଆମେ ଗଲା ମାସରେ, ନଭେମ୍ବର ମାସରେ ଯେଉଁ ଆନ୍ଦୋଳନ କରିଥିଲୁ, ସରକାର ଆମକୁ ଏକ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ 16 ତାରିଖରୁ 20 ତାରିଖ ଡିସେମ୍ବରରେ ଏଇଟାକୁ ତାଙ୍କର ବୈଠକ ବସାଇ ନିଷ୍ପତ୍ତି କରିବେ ଏବଂ 21 ତାରିଖରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଡିସେମ୍ବର 29 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ସେଥିରେ ଫାଇନାନ୍ସ ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ଗଣଶିକ୍ଷା ସଚିବ ମହୋଦୟା ଥିଲେ ଏବଂ ଡେଭଲପମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ ଆମ ସଂଘକୁ ମଧ୍ୟ ଡକାହେଇଥିଲା। ଆମ ସଂଗଠନର ସମସ୍ତ ପ୍ରତିନିଧି ମଧ୍ୟ ସେଠି ଥିଲେ ଏବଂ ଯେଉଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଯେଉଁମାନେ ଯାଇଥିଲେ ଆଲୋଚନାକୁ, ଆମେମାନେ ଯେଉଁମାନେ ଯାଇଥିଲୁ, ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲୁ। ଆମର ଯେଉଁ ତିନିଟା ଦାବି ଅଛି, ଗୋଟେ ହେଲା ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ବା ଠିକା ନିଯୁକ୍ତି ବାତିଲ କରିବେ, ଛଅଟା ଠିକା କାର୍ଯ୍ୟକାଳକୁ ଛଅଟି ଇନକ୍ରିମେଣ୍ଟ ଦେଇକି ମୂଳ ଚାକିରିରେ ଗଣନା କରିବେ, ଦ୍ୱିତୀୟ ହେଲା କେନ୍ଦ୍ରୀୟ ହାରରେ ଆମକୁ ଦରମା ଦେବେ, ତୃତୀୟ ହେଲା ଓଲ୍ଡ ପେନସନକୁ ରିଷ୍ଟୋର କରିବେ। ଆ ସପକ୍ଷରେ ଆମେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିଥିଲୁ। ଆଲୋଚନା ସକାରାତ୍ମକ ହୋଇଥିଲା। କିନ୍ତୁ ତା ମାନେ ନୁହେଁ ଯେ ସରକାର ସାଙ୍ଗେ ସାଙ୍ଗେ ଆମ ଦାବିଟାକୁ ପୂରଣ କରିଦେବେ ବା ଗ୍ରହଣ କରିଦେବେ। ଆମେ ଯୁକ୍ତି ଦେଇଛୁ, ଡକୁମେଣ୍ଟ ମଧ୍ୟ ଦେଇଛୁ, ଆଲୋଚନା ସକାରାତ୍ମକ ହେଇଛି। କିନ୍ତୁ ଦ୍ୱିତୀୟ କଥାଟା ମୁଁ ଆପଣଙ୍କୁ କହିପାରେ ଯେ ଚିଫ୍ ସେକ୍ରେଟାରୀ ତାଙ୍କର କହିଛନ୍ତି ଯେ ଆମେ ଅଲଗା ରାଜ୍ୟର ଯାହା ଅଛି ଦରମା ପ୍ରାଥମିକ ଶିକ୍ଷକମାନଙ୍କର, ସେକୁ ଦେଖିବେ ଏବଂ ମଗେଇବେ ଏବଂ ଗୋଟେ ଦୁଇଟା ସିଟିଂ କରିବେ ଆଉ ଏକ୍ଜାମିନ୍ କଲା ପରେ ଯାହା ନିଷ୍ପତ୍ତି ବା ନେବେ। ଆର ଅର୍ଥ ହେଉଛି, ଆ ପରେ ଯେତେବେଳେ ବୈଠକ ସରିଲା, ଉଚ୍ଚସ୍ତରୀୟ ବୈଠକ ସରିଲା, ଆମେ ଷ୍ଟିଅରିଂ କମିଟି ବସେଇଲୁ। ଷ୍ଟିଅରିଂ କମିଟିରେ ଆମେ ଏଇଆ ଫାଇନାଲ କଲୁ ଯେ ସରକାର ଯଦି ଦୁଇ ସରକାରଙ୍କୁ ମଧ୍ୟ ଆମେ 2 ସପ୍ତାହ ମଧ୍ୟ ମହଲତ ଦେଇଛୁ, ଅର୍ଥାତ୍ ଜାନୁଆରୀ 15 ତାରିଖ ସୁଦ୍ଧା ଯଦି ସରକାର ତାଙ୍କର ଆମ ଦାବି ପୂରଣ କରିବାରେ ଯଦି ଟାଳଟୁଳ ନୀତି ଅବଲମ୍ବନ କଲେ, ତାହେଲେ ବାଧ୍ୟ ହୋଇ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ତାର ଆଗାମୀ କାର୍ଯ୍ୟପନ୍ଥା ନିଶ୍ଚୟ ସ୍ଥିର କରିବ। ଆମେ ଯେଉଁ ତିନିଟି ଦାବି ଅଛି, ସେଥିରୁ କୌଣସି ପରିସ୍ଥିତିରେ ଆମେ ବ୍ୟାକଫୁଡ଼କୁ ଆସିବୁନୁ। ଅର୍ଥାତ୍ ଛଅଟି ଇନକ୍ରିମେଣ୍ଟ ଦେବେ, ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି, ପ୍ରାଥମିକ ଶିକ୍ଷାରୁ ଚୁକ୍ତିଭିତ୍ତିକ ଶିକ୍ଷକ ହଟେଇବେ ଏବଂ କେନ୍ଦ୍ରୀୟ ହାରରେ ଦରମା ଦେବେ, ଅର୍ଥାତ୍ ଆମେ ଯଦି କମ୍ପ୍ରମାଇଜ ମୁଡ଼କୁ ଆସିବୁ, 2800 ଗ୍ରେଡ୍ ପେ ଏବଂ ତୃତୀୟ ହେଉଛି କ'ଣ ନା ଓଲ୍ଡ ପେନସନ୍। ଯଦି ପ୍ରଥମ ଦୁଇଟା ଦାବି ପୂରଣ ସରକାର ନ କରନ୍ତି, କାରଣ ନା ଓଲ୍ଡ ପେନସନ୍ ସମସ୍ତଙ୍କର ଦରକାର, ଏଇଥିରେ ଯଦି ସରକାର ଟାଳଟୁଳ ନୀତି କୌଣସି ଅବଲମ୍ବନ କରନ୍ତି, ତାହେଲେ ବାଧ୍ୟ ହୋଇକରି ଆମେ ନିଶ୍ଚିନ୍ତ ରୂପେ ଆମର ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରିବୁ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ। ଧନ୍ୟବାଦ। ପୁରୀରୁ ସୁବୋଧ କୁମାର ସୁବୁଧିଙ୍କ ରିପୋର୍ଟ, ସିଟି ଖବର।